ନମସ୍କାର ଦର୍ଶକ ବନ୍ଧୁ, ଏହି ସଙ୍ଗୀତଟିକୁ ଆଖି ବନ୍ଦ କରି ଧ୍ୟାନପୂର୍ବକ ଶୁଣନ୍ତୁ। ଏହା ଆପଣଙ୍କର ମନକୁ ଶାନ୍ତ ରଖିବ ଏବଂ ଆପଣଙ୍କ ଜୀବନକୁ ସକାରାତ୍ମକ ହେବାରେ ସହାୟକ ହେବ। ନମସ୍କାର ଦର୍ଶକ ଓ ଶ୍ରୋତା, ଆଜି ଶ୍ରାବଣ ମାସର ପ୍ରଥମ ଦିନ ଏବଂ କୃଷ୍ଣପକ୍ଷ ଏକାଦଶୀ ଏବଂ ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି। ଆଜିର ଏକାଦଶୀର ଅନ୍ୟ ନାମ କାମଦା ଏକାଦଶୀ। ଆଜିର ଦିନରେ ଉପବାସ ଓ ବ୍ରତ ପାଳନ କରିବା ବହୁତ ହିଁ ଆଶୀର୍ବାଦପ୍ରଦ ହୋଇଥାଏ। ଆଜିର ଦିନରେ ହଳ କରିବା ନିଷେଧ ଏବଂ ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମ ଲାଭ କରିଥାନ୍ତି ତାଙ୍କର କୃତ୍ତିକା ବୃଷ ରାଶି ହେବାର ସମ୍ଭାବନା ବହୁତ ରହିଥାଏ। ଆଜିର ଦିନ ଏକ ଅପୂର୍ବ ସମାଗମ ଅଟେ। ଆଜି ଏକଦା ଏକାଦଶୀ ଏବଂ ଆଜି କାମଦା ଏକାଦଶୀ ଏବଂ କର୍କଟ ସଂକ୍ରାନ୍ତି, ଏହି ଦୁଇଟି ଗୋଟିଏ ଦିନରେ ସମାଗମ ହୋଇଅଛି। ଆଜି କୌଣସି ଶୁଭ କାମ ଆରମ୍ଭ କରିବାକୁ ଚାହୁଁଥିଲେ ଶିବ ଭଗବାନଙ୍କୁ ସ୍ମରଣ କରି ଓಂ ନମଃ ଶିବାୟ 7 ଥର ଜପ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଆଜିର ସୂର୍ଯ୍ୟୋଦୟ 5:20 ଏବଂ ସୂର୍ଯ୍ୟାସ୍ତ 6:26ରେ ରହିବ। ଆଜି ସକାଳୁ ଉଠି ସ୍ନାନ ସାରି ଶିବ ଭଗବାନଙ୍କୁ 7ଟି କଳା ଅପରାଜିତା ଅର୍ପଣ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାପ କରନ୍ତୁ। ଏହା ବହୁତ ହିଁ ଶୁଭ ଫଳ ଦେବ ଏବଂ ଆପଣଙ୍କ ଚତୁଃପାର୍ଶ୍ୱରେ ଉତ୍ପନ୍ନ ହେଉଥିବା ନକାରାତ୍ମକ ଶକ୍ତି, ଯାହାକି ନକାରାତ୍ମକ ଊର୍ଜା ରହିଥାଏ, ତାହାକୁ ବିନାଶ କରିବ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ବହୁତ ହିଁ ଶୁଭ ଫଳ ଦେବ। ଆଜି ଆପଣ ଭାଗ୍ୟଶାଳୀ ହୋଇପାରନ୍ତି। ଆଦର୍ଶ ବ୍ୟକ୍ତିତ୍ୱ ସମ୍ପନ୍ନ ହେବେ। ଧନ ସମାଗମର ସୂଚନା ମିଳୁଛି। ମଧୁରଭାଷୀ ଓ ସହନଶୀଳ ହେବେ। ଶାନ୍ତିପ୍ରିୟ ଓ ବିଦ୍ୟାପ୍ରେମୀ ହୋଇପାରନ୍ତି। ସପତ୍ନୀକ ସୁଖ ଭୋଗ କରିବେ। ଆଜି ଆପଣ ଶ୍ୱେତ ବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜି ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଆୟ ଆଶାନୁରୂପ ହେବ। ମିଷ୍ଟାନ୍ନ ଭୋଜନରେ ଆପ୍ୟାୟିତ ହେବେ। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ମାଲି ମକଦ୍ଦମାରେ ବିଜୟୀ ହେବେ। ଧନ ସମ୍ପଦ ଭରପୁର ରହିବ। ଶାସ୍ତ୍ରଜ୍ଞ ହେବେ। ବୃଷ ରାଶିର ବ୍ୟକ୍ତିମାନେ ଆଜି ପୀତବର୍ଣ୍ଣର ବସ୍ତ୍ର ପରିଧାନ କଲେ
ଦିନଟି ଶୁଭରେ ଯିବ। ଏବେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଶୁଭ କାର୍ଯ୍ୟରେ ଅଧିକ ବ୍ୟୟ କରିବେ। କର୍ମଚଞ୍ଚଳ ରହିବେ। ଚକ୍ଷୁରେ ସାମାନ୍ୟ ପୀଡ଼ା ଅନୁଭବ କରିପାରନ୍ତି। ସେଥିପାଇଁ ଆପଣ ଚକ୍ଷୁକୁ ଶୀତଳ ଜଳରେ ଧୋଇ ନିଅନ୍ତୁ। ସ୍ନେହପୂର୍ଣ୍ଣ ଭାଷା ବ୍ୟବହାର କରି ପରକୁ ଆପଣାର କରିପାରନ୍ତି। ସାହସୀ ହେବେ। ଜ୍ଞାନ ଗରିମା ବୃଦ୍ଧି ହେବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସବୁଜ ବର୍ଣ୍ଣର ବସ୍ତ୍ର ପରିଧାନ କଲେ ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ଯିବ। ଏବେ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। ଆଜି କର୍କଟ ସଂକ୍ରାନ୍ତି। ତେଣୁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଯିବ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ମିଳିବ। ରୋଜଗାର ଆଶାନୁରୂପ ହେବ। ସୁସ୍ଥ ଓ ନିରାମୟ ରହିବେ। ଯଶସ୍ୱୀ ହେବେ। ଲୋକପ୍ରିୟତା ଅର୍ଜନ କରିବେ। ସରକାରୀ ସ୍ତରରେ ସମ୍ମାନିତ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଏହି ରାଶିର ବ୍ୟକ୍ତିମାନେ ଆଜି ନାଲି ରଙ୍ଗର ବସ୍ତ୍ର ପରିଧାନ କଲେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଯିବ। ବର୍ତ୍ତମାନ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଅସାଧ୍ୟ ସାଧନର ଦାୟିତ୍ୱ ବହନ କରିପାରନ୍ତି। କୁଳପ୍ରଦୀପ ହେବେ। ହୃଷ୍ଟଚିତ୍ତ ହେବେ। ସୁସ୍ଥ ଓ ନିରାମୟ ରହିବେ। ଦୟାଳୁ ସ୍ୱଭାବର ହୋଇପାରନ୍ତି। ବ୍ୟବସାୟ ଲାଭଜନକ ହେବ। ଯଶସ୍ୱୀ ହେବେ। ପାରିବାରିକ ସୁଖ ଶାନ୍ତି ରହିବ। ଏହି ରାଶିର ବ୍ୟକ୍ତିମାନେ ଆଜି ନୀଳ ରଙ୍ଗର ବସ୍ତ୍ର ପରିଧାନ କଲେ ଦିନଟି ବହୁତ ଶୁଭ ଯିବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସୀମିତ ଭ୍ରମଣ ଯୋଗ ରହିଛି। ଭାଗ୍ୟଶାଳୀ ହୋଇପାରନ୍ତି। ଭୋଗବିଳାସରେ ଦିନଟି ଅତିବାହିତ ହେବ। ସୁସ୍ଥ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିବେ। ବିଦ୍ୱାନ ସାହସୀ ଓ ସମ୍ପତ୍ତିବାନ ହେବେ। ଦାମ୍ପତ୍ୟ ସୁଖପ୍ରଦ ହେବ। ଏହି ରାଶିର ବ୍ୟକ୍ତିମାନେ ଆଜି ମେରୁନ୍ କଲର୍ର ବସ୍ତ୍ର ପରିଧାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ କଷ୍ଟ ସ୍ୱୀକାର ପୂର୍ବକ ସଫଳତା ଲାଭ କରିବେ। ସ୍ୱାଭିମାନୀ ହୋଇପାରନ୍ତି। ସହଯୋଗୀ ବ୍ୟବସାୟ ଲାଭଜନକ ହେବ। ଥଣ୍ଡା କଫଜନିତ ସମସ୍ୟାରେ ପୀଡ଼ା ଅନୁଭବ କରିପାରନ୍ତି। ସେଥିପାଇଁ ଆପଣ ଆଜି ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଏବଂ ଏହି ରାଶିର ବ୍ୟକ୍ତିମାନେ ଆଜି ହଳଦିଆ କଲର୍ର ବସ୍ତ୍ର ପରିଧାନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହି ଶୁଭଦାୟକ ହେବ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟ ଲାଭଜନକ ହେବ। ସେବା ମନୋଭାବ ହୋଇପାରେ। ଶାନ୍ତ ଓ ଧୈର୍ଯ୍ୟବାନ ହେବେ। ପତ୍ନୀଙ୍କ ପରାମର୍ଶ ଉପାଦେୟ ହେବ। ଆଦର୍ଶ ବ୍ୟକ୍ତିତ୍ୱର ହେବେ। ଦୁଃଖ ଦୂର ହେବ। ଏହି ରାଶିର ବ୍ୟକ୍ତିମାନେ ଆଜି ସବୁଜ ବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହି ଶୁଭଦାୟକ ହେବ। ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। କର୍ମକ୍ଷେତ୍ରରେ ଉଜ୍ଜ୍ୱଳମୟ ହେବ। ଭାଇମାନଙ୍କ ଉପରେ ସ୍ନେହଭାବ ରହିବ। ଉତ୍ତମ ସ୍ୱାସ୍ଥ୍ୟସମ୍ପନ୍ନ ହେବେ। ବଳବାନ ହେବେ। ଶତ୍ରୁହନ୍ତା ହେବେ। ବଦଖର୍ଚ୍ଚୀ ହୋଇପାରନ୍ତି। ତେଣୁ ଆଜି ଆପଣ କୌଣସି କାର୍ଯ୍ୟରେ ଖର୍ଚ୍ଚ କରୁଥିଲେ ଦେଖିଚାହିଁ ଖର୍ଚ୍ଚ କରନ୍ତୁ। ଏହି ରାଶିର ବ୍ୟକ୍ତିମାନେ ଆଜି କଳା ରଙ୍ଗର ବସ୍ତ୍ର ପରିଧାନ କଲେ ଆପଣଙ୍କ ପାଇଁ ଦିନଟି ବହୁତ ହି ଶୁଭ ରହିବ। ଏବେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନେ ଆଜି କର୍ମଚଞ୍ଚଳ ରହିବେ। ଆକସ୍ମିକ ଧନ ଲାଭର ସୂଚନା ମିଳୁଛି। ଲଟେରୀ ଉଠାଣ ଫଳ ଆପଣଙ୍କ ସପକ୍ଷରେ ଯିବ। ତନ୍ତ୍ରମନ୍ତ୍ରାଦି ଗୁପ୍ତବିଦ୍ୟା ହାସଲ ପାଇଁ ଆଗ୍ରହ ପ୍ରକାଶ କରିବେ। ତେଜସ୍ୱୀ ହେବେ।
ଆଜି ଆପଣ ସାମାନ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଏହି ରାଶିର ବ୍ୟକ୍ତିମାନେ ଆଜି ସବୁଜ ବର୍ଣ୍ଣର ବସ୍ତ୍ର ପରିଧାନ କଲେ ଦିନଟି ବହୁତ ଶୁଭ ରହିବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ରାଶିର ବ୍ୟକ୍ତିମାନେ ଆଜି ସୀମିତ ଭ୍ରମଣ ଯୋଗ ରହିଛି। ଭାଗ୍ୟଶାଳୀ ହୋଇପାରନ୍ତି। ଭୋଗବିଳାସରେ ଦିନଟି ଅତିବାହିତ ହେବ। ସୁସ୍ଥ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିବେ। ବିଦ୍ୱାନ, ସାହସୀ ଓ ସମ୍ପତ୍ତିବାନ ହେବେ। ଦାମ୍ପତ୍ୟ ସୁଖପ୍ରଦ ହେବ। ଏହି ରାଶିର ବ୍ୟକ୍ତିମାନେ ଆଜି ପୀତବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ବହୁତ ଶୁଭ ରହିବ। ଆସନ୍ତୁ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନେ ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ କରିବେ। ଦିନଟି ଶୁଭମୟ ରହିବ। ମନ ପ୍ରସନ୍ନ ରହିବ। ଈଶ୍ୱର ବିଶ୍ୱାସୀ ହେବେ। ମଧୁରଭାଷୀ ହେବେ। ପ୍ରେମୀ ଓ ସାହସୀ ହେବେ। ସାନ ଭାଇମାନଙ୍କ ଠାରୁ ଆଦର ସମ୍ମାନ ମିଳିବ। ପ୍ରତିଯୋଗିତାରେ ବିଜୟୀ ହେବେ। ଏହି ରାଶିର ବ୍ୟକ୍ତିମାନେ ଆଜି କଳା ରଙ୍ଗର ବସ୍ତ୍ର ପରିଧାନ କଲେ ଆପଣଙ୍କ ଦିନଟି ବହୁତ ଶୁଭ ରହିବ। ସବୁଦିନ ଏହିପରି ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।